ଫୁଲରୀ ପାହାଡ଼ର ପୂର୍ବ ପାଦଦେଶ ତଥା ଚିଲିକା ବ୍ଲକ ଅନ୍ତର୍ଗତ ଆଙ୍କୁଲା ପଞ୍ଚାୟତ ସ୍ଥିତ ପ୍ରାଣଦେବପୁର ଗ୍ରାମର ଆରାଧ୍ୟ ଶିବଶମ୍ଭୁ ଶ୍ରୀ ଶ୍ରୀ ବୁଢ଼ା ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ପରିସରରେ ସର୍ବପ୍ରଥମ ଆଞ୍ଚଳିକ ବସନ୍ତ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ନୂତନ ପାଠଶାଳା ଓ ଧ୍ୟାନଯୋଗ କେନ୍ଦ୍ର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଅଛି। ଅଞ୍ଚଳର ବରିଷ୍ଠ କର୍ମକାଣ୍ଡ ବିଶାରଦ ପଣ୍ଡିତ ହରିହର ବିଗ୍ରହ, ବରିଷ୍ଠ ଉତ୍କଳୀୟ ପାଲା ଗାୟକ ଅରୁଣ କୁମାର ବିଗ୍ରହଙ୍କ ସମେତ ପ୍ରାଣଦେବପୁର ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଆୟୋଜିତ ପ୍ରତିଷ୍ଠା ଉତ୍ସବରେ ବହୁ ବରିଷ୍ଠ ବ୍ରାହ୍ମଣ ପଣ୍ଡିତମାନଙ୍କ ପୌରୋହିତ୍ୟରେ ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନି ସଂସ୍କାର, ବ୍ରାହ୍ମଣ ବରଣ, ହୋମ ଆହୁତି ଆଦି ନାମ ସଂକୀର୍ତ୍ତନ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉତ୍ସବରେ ଉତ୍କଳୀୟ ପାଲା ସଂସ୍କୃତିର ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କରଙ୍କ ପୌରୋହିତ୍ୟରେ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଉପଦେଷ୍ଟା ଲଳିତ ମୋହନ ପଟ୍ଟନାୟକ, ବରିଷ୍ଠ ନାଟ୍ୟକାର ଭିକାରୀ ଚରଣ ପ୍ରଧାନ, ଶିକ୍ଷକ ଅଶିଷ କୁମାର ପତି, ସମାଜ ସଂସ୍କାରକ ଲଳିତ କୁମାର ପଣ୍ଡା, ବରିଷ୍ଠ ସଙ୍ଗୀତକାର ନିରଞ୍ଜନ ନନ୍ଦଙ୍କ ସମେତ ଶହ ଶହ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ବସନ୍ତର ଆଗମନରେ ବୃକ୍ଷଲତା ପଲ୍ଲବିତ ହେବା ସହିତ ମଣିଷ ସମାଜ ପାଇଁ ଅମୂଲ୍ୟ ଅମ୍ଳଜାନ ପ୍ରଦାନ କରୁଥିବା, ଏହା ହିଁ ବସନ୍ତ ଉତ୍ସବର ପରିକଳ୍ପନା। ଯୋଗ ଶିକ୍ଷକ ଭାବେ ସୁବ୍ରତ କୁମାର ମାନ୍ଧାତା, ମହର୍ଷି ବେଦ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପୀଠର ରମାକାନ୍ତ ହୋତା ପ୍ରମୁଖ ଧ୍ୟାନ ଯୋଗ ଶିକ୍ଷକମାନେ ଯୋଗ ପ୍ରଶିକ୍ଷଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା ବର୍ଷମାନଙ୍କରେ ଏହି ବସନ୍ତ ଉତ୍ସବକୁ ଅଧିକ ସରସ ସୁନ୍ଦର ଭାବେ ପାଳନ କରିବା ପାଇଁ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ବସନ୍ତ ଉତ୍ସବ ଅନୁଷ୍ଠିତ ହୋଇଥିବାରୁ ଉତ୍ସାହ ଓ ଉଦ୍ଦୀପନା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଚିଲିକାରୁ ଦେବପ୍ରସାଦ ରଥଙ୍କ ରିପୋର୍ଟ, ଦୃଷ୍ଟିକୋଣ।